ଯଦି ଆପଣଙ୍କର ମିଥୁନ ରାଶି ହୋଇଥାଏ, ଏହି ଭିଡ଼ିଓକୁ ପୁରା ଦେଖନ୍ତୁ ଓ ମିଥୁନ ରାଶି କିପରି ହୋଇଥାନ୍ତି, ଏହି ଭିଡ଼ିଓରେ ଆପଣ ଜାଣିପାରିବେ। ତେଣୁ ସେୟାର କରିବାକୁ ଭିଡ଼ିଓକୁ ବିଲକୁଲ ବି ଭୁଲନ୍ତୁନି। ତ ମିଥୁନ ରାଶିର ବ୍ୟକ୍ତିମାନେ କିପରି ହୋଇଥାନ୍ତି, ସେମାନଙ୍କ ଜୀବନରେ ଏତେ ଦୁଃଖ କାହିଁକି, କେଉଁ ବର୍ଷ ବୟସରେ ସେମାନଙ୍କ ଭାଗ୍ୟ ଉଦୟ ହୋଇଥାଏ ଓ କେଉଁ ରାଶିଠାରୁ ତାଙ୍କୁ ସବୁବେଳେ ଦୂରରେ ରହିବା ଉଚିତ ବା ସେମାନଙ୍କ ଠାରୁ ଯେତେ ସମ୍ଭବ ଦୂରରେ ରହିଲେ ସେମାନଙ୍କର ପାଇଁ ଭଲ କିମ୍ବା ଫ୍ୟୁଚରରେ ସେମାନଙ୍କଠାରୁ ଧୋକା ଖାଇପାରନ୍ତି, ଏହି ବିଷୟରେ ଜାଣିବେ। ତ ପ୍ରଥମେ ଆମେ ଜାଣିବା ତାଙ୍କର ମିଥୁନ ରାଶି ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ କିଭଳି। ତ ରାଶିଚକ୍ରର 3 ନମ୍ବର ରାଶି ହେଉଛି ମିଥୁନ ରାଶି, ଯାହାର ଅଧିପତି ହେଉଛନ୍ତି ବୁଧ ଗ୍ରହ। ତ ଜ୍ୟୋତିଷ ଶାସ୍ତ୍ରରେ ବୁଧଦେବଙ୍କୁ ଯୁବରାଜ ବୋଲି ମନାଯାଇଥାଏ। ଯୁବରାଜ ପଦପ୍ରାପ୍ତ ପାଇଛନ୍ତି। ତ ମିଥୁନ ରାଶିର ପ୍ରତ୍ୟେକ ଚିହ୍ନ ହେଉଛି ଜୁଡ଼ୁବା। ମିଥୁନ ରାଶି ବାଲା କିପରି ହୋଇଥାନ୍ତି, ପ୍ରଥମେ ଆମେ ଏହି ଭିଡ଼ିଓ ଜାଣିବା। ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଡେଲି ରାଶିଫଳ ଓ ମାସିକ ରାଶିଫଳ, ସାପ୍ତାହିକ ରାଶିଫଳ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତ ମିଥୁନ ରାଶିର ବ୍ୟକ୍ତିମାନେ ବଡ଼ ଦିଲଚସ୍ପ ହୋଇଥାନ୍ତି, ମନ ମୌଜି ହୋଇଥାନ୍ତି। ତ ଏମାନଙ୍କୁ ଦୋସ୍ତି ବନେଇବାକୁ ପସନ୍ଦ ହୋଇଥାଏ, କିନ୍ତୁ ଏ ଦେଖାଯାଏ ଯେ ଛୋଟ ଛୋଟ କଥାରେ ଏମାନେ ଆର୍ଗ୍ୟୁମେଣ୍ଟ ବି ଅଧିକ କରିଥାନ୍ତି। ତ ମିଥୁନ ରାଶିର ବ୍ୟକ୍ତିମାନେ ଦୁଇଟି ଦିମାଗ ନେଇ ଚାଲିଥାନ୍ତି, ସବୁବେଳେ ଏକ ଜାଗାରେ କାମ କରିଥାନ୍ତି। ଏମାନଙ୍କ ଦିମାଗ ବହୁତ କିଛି ଥଟ୍ ପ୍ରୋସେସ୍ ଚାଲିଥାଏ। ତ ଏମାନେ ଛୋଟ ପିଲାଙ୍କ ପରି ହୋଇଥାନ୍ତି। ଏମାନଙ୍କ ବୟସ ଯେତେ ବି ହେଉ, ଏମାନଙ୍କର ବ୍ୟବହାର ସବୁବେଳେ ଯବାନ ରହିଥାଏ। ତ ଏମାନେ ହାସ୍ୟପ୍ରିୟ ହୋଇଥାନ୍ତି। ମିଥୁନ ରାଶିର ବ୍ୟକ୍ତିମାନେ ଯେଉଁଠି ବି ଥାଆନ୍ତି, ସେଠି ମାହୋଲ କ୍ରିଏଟ୍ କରିଦେଇଥାନ୍ତି, ଆଟ୍ରାକ୍ଟ କରନ୍ତି ଲୋକମାନଙ୍କୁ ସେ ଅତି ଶୀଘ୍ର। ତ ପାଞ୍ଚରେ ଏମାନଙ୍କର ଦିମାଗ ବହୁତ ତେଜ ହୋଇଥାଏ ଓ ମିଥୁନ ରାଶିର ବ୍ୟକ୍ତି ବହୁତ ଇଣ୍ଟେଲିଜେଣ୍ଟ ମଧ୍ୟ ହୋଇଥାନ୍ତି। ତ ଛଅରେ ଏମାନେ ହାର୍ଡ଼ୱାର୍କ ଠାରୁ ସ୍ମାର୍ଟ ୱାର୍କ ପସନ୍ଦ କରନ୍ତି। ଏହା ସହିତ ଭଲ କହିବା ଓ ଭଲ ଶୁଣିବା, ଗୁଡ୍ ଲିସନର୍ ମଧ୍ୟ ହେଇଥାନ୍ତି ଏମାନେ। ବହୁତ ଫୁର୍ତ୍ତିଲା ଏମାନେ ହୋଇଥାନ୍ତି ସ୍ୱଭାବରେ। ରିଲେସନସିପ୍କୁ ବହୁତ ହୃଦୟରୁ ଭଲ ଭାବରେ ଲିଭେଇଥାନ୍ତି। ଫ୍ୟାମିଲିକି ସପୋର୍ଟ ମଧ୍ୟ କରିଥାନ୍ତି ଏମାନେ। ତ ଏମାନଙ୍କୁ ଡ୍ୟାନ୍ସ, ସିଙ୍ଗିଂ ଓ ଏଣ୍ଟରଟେନମେଣ୍ଟରେ ବହୁତ ସଉକ ଥାଏ। ବୁଲିବା, ଟ୍ରାଭେଲିଂରେ ଏମାନଙ୍କର ସଉକ ଦେଖାଯାଏ ଅଧିକ। ତ ମିଥୁନ ରାଶିର ପ୍ରତ୍ୟେକ ଚିହ୍ନ ହେଉଛି ଜୁଡ଼ବା, ତେଣୁ ଦୋଗଲାପନ ଏମାନଙ୍କ ଠାରେ ଦେଖାଯାଇଥାଏ। ଏମାନଙ୍କ ବ୍ୟକ୍ତିତ୍ୱରେ, ଏମାନଙ୍କ ନେଚରରେ ଦୋଗଲାପନ ଟିକେ ଦେଖାଯାଇଥାଏ। ଏମାନେ 5% ମିଥୁନ ରାଶି ବାଲା ଏମିତି ବି ଅଛନ୍ତି, ସେ କେବଳ ନିଜ କାମରେ ହିଁ ମତଲବ ରଖିଥାନ୍ତି। ନିଜ କୌଶଳରେ ବଞ୍ଚିବା ପାଇଁ ସେମାନେ ଚେଷ୍ଟା କରନ୍ତି ଓ ସେମାନେ ଅନ୍ୟ ଦ୍ୱାରା ପ୍ରଭାବିତ କେବେ ବି ହୋଇନଥାନ୍ତି। ଏମାନେ ବହୁତ ରୋମାଣ୍ଟିକ୍ ମଧ୍ୟ ହୋଇଥାନ୍ତି। ଏମାନେ ନିଜକୁ ବଢ଼େଇ ଚଢ଼େଇ ଦେଖେଇ ହେବାରେ ପସନ୍ଦ କରନ୍ତି। ଶୋ ଅଫ୍ କରିବା ପାଇଁ ଏମାନେ ଟିକେ ଅଧିକ ପସନ୍ଦ କରନ୍ତି। ତ ଏହି ବ୍ୟକ୍ତିମାନେ ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ବହୁତ ପସନ୍ଦ କରନ୍ତି। ସୋସିଆଲ ୱାର୍କର ମଧ୍ୟ ହୋଇଥାନ୍ତି ଏମାନେ, ଅନ୍ୟକୁ ହେଲ୍ପ କରନ୍ତି। ତ ଭାଗ୍ୟ ଉଦୟ ମିଥୁନ ରାଶିର ବ୍ୟକ୍ତିମାନଙ୍କର ହୋଇଥାଏ 30ରୁ 32 ବର୍ଷ ବୟସ ପରେ ଏମାନଙ୍କ ଭାଗ୍ୟ ଉଦୟ। 38 ବର୍ଷ ବୟସ ପୂର୍ବରୁ ଏମାନଙ୍କର ଭାଗ୍ୟରେ ପରିବର୍ତ୍ତନ ଆସିଥାଏ। କ୍ୟାରିୟରରେ, ଫ୍ୟାମିଲିରେ, ଲଭ୍ ରିଲେସନସିପ୍ରେ ନିଶ୍ଚିନ୍ତ ଭାବରେ ସକ୍ସେସ୍ ମିଳିଥାଏ ଏମାନଙ୍କୁ। ତ କେଉଁ ରାଶିର ବ୍ୟକ୍ତିଙ୍କ ସହିତ ସାବଧାନତା ସହିତ ରହିବା ଉଚିତ, କେଉଁ ବ୍ୟକ୍ତିମାନଙ୍କ ସହିତ ଯେତେ ସମ୍ଭବ ଘନିଷ୍ଠ ସମ୍ପର୍କ ନ ରଖିବା ଭଲ, ଆପଣଙ୍କ ଠାରୁ ସତର୍କ ରହିବା ଉଚିତ କହିବାକୁ ଗଲେ, ତ ସେହି ରାଶି ବ୍ୟକ୍ତିମାନେ ହେଉଛନ୍ତି ମେଷ ରାଶି, ବିଛା ରାଶି, ଧନୁ ରାଶି। ତ ଏମାନଙ୍କ ସହିତ ଆପଣଙ୍କ ତାଳମେଳ ରୁହେନି, ଆଟାଚମେଣ୍ଟ ବଣ୍ଡିଙ୍ଗଟା କିଛି ଅଧିକ ଭଲ ରୁହେନି, ଆର୍ଗ୍ୟୁମେଣ୍ଟ ମଧ୍ୟ ହୁଏ ଏମାନଙ୍କ ସହିତ। ତେଣୁ ଆପଣ ଏମାନଙ୍କ ସହିତ ଯେତେ ଦୂରେଇ ରହିବେ, ଆପଣମାନଙ୍କ ପାଇଁ ଠିକ୍ ରହିବ। ତ ଏବେ ଚାଲନ୍ତୁ ଜାଣିବା ମିଥୁନ ରାଶି ବ୍ୟକ୍ତିମାନେ ଏମିତି କ'ଣ କରନ୍ତି, ସେମାନେ ଦୁଃଖ ପାଆନ୍ତି। ତ ଚାଲନ୍ତୁ ଜାଣିବା। ପ୍ରଥମ କାରଣ ହେଉଛି, ମିଥୁନ ରାଶିର ବ୍ୟକ୍ତିମାନେ ଯେଉଁଠି ବି କିଛି ନା କିଛି କହିଦିଅନ୍ତି। ଯେଉଁଠି ବି ଥାଆନ୍ତି, ସେମାନଙ୍କ ସ୍ଥାନ, କାଳ, ପ୍ରାପ୍ତ ଦେଖି କିଛି କହିନଥାନ୍ତି। ମନକୁ ଯାହା ଆସେ, ସେମାନେ ସେଠି କହି ପକାନ୍ତି। କହିବା ପୂର୍ବରୁ କେବେ ବି ଭାବନ୍ତି ନାହିଁ। ସେଥିପାଇଁ କେହି କେହି ଏମାନଙ୍କର ଶତ୍ରୁ ବନିଯାଆନ୍ତି, ହାନି ପହଞ୍ଚେଇଥାନ୍ତି। ତ ପଛରେ ଏମାନେ ବହୁତ ଦୁଃଖ ଅନୁଭବ କରନ୍ତି। ତ ଏବେ ଦ୍ୱିତୀୟ କାରଣ ହେଉଛି, ଏମାନେ ଓଭର କନଫିଡେନ୍ସ ହୋଇଯାନ୍ତି। ଏକ ମାସର କାମକୁ ଏମାନେ 2 ଦିନରେ ସାରିଦେବାକୁ ଚାହାନ୍ତି। କାମ ନ ହୋଇ ନିରାଶ ଓ ନିଜେ ଦୁଃଖ ପ୍ରକାଶ କରିଥାନ୍ତି। ଦ୍ୱିତୀୟରେ ଏମାନଙ୍କର ମନ କେବେ ବି ଏକ ଜାଗାରେ ତିଷ୍ଠେନି। ସବୁବେଳେ ଅଧିକ ପାଇବାର ଇଚ୍ଛା ରଖିଥାନ୍ତି। ସନ୍ତୁଷ୍ଟ ଗୁଣ ଏମାନଙ୍କ ପାଖରେ ନଥାଏ। ଯାହା ମିଳିଥାଏ, ସେଥିରେ ସନ୍ତୁଷ୍ଟ ନ ହୋଇ ଅନ୍ୟ କାର୍ଯ୍ୟରେ ହାତ ଦେବାକୁ ସାଥି ସାଥି ଚେଷ୍ଟା କରିଥାନ୍ତି। ଗୋଟେ କାମରେ ତାଙ୍କୁ ଇନଷ୍ଟାଣ୍ଟ ରେଜଲ୍ଟ ଦରକାର, ଯାହା ବି କେବେ ବି କେଉଁଠି ମିଳିନଥାଏ। ତ ସେମାନେ ଏ କାମ, ଗୋଟିଏ କାମ କରିକି ଅନ୍ୟ କାମ ମଧ୍ୟ ଆରମ୍ଭ କରିଦେଇଥାନ୍ତି। ସେଥିପାଇଁ ପଛରେ ଚିନ୍ତାଶୀଳ ହୋଇଥାନ୍ତି, ପରିଶାନ ରହିଥାନ୍ତି, ଯେହେତୁ ଦୁଇ ନାବରେ ପାଦ ଦେଇଥାନ୍ତି ଓ ଦୁଃଖ ପାଇଥାନ୍ତି। ଓ ଏମାନଙ୍କ ସହିତ କେବେ କେବେ ପଲିଟି ହୋଇଯାଇଥାଏ ଓ ପଲିଟିରେ ପଡ଼ି ଏମାନେ ଦୁଃଖ ପ୍ରକାଶ କରିଥାନ୍ତି।